नमस्कार मु डॉक्टर खिरोद कुमार बड़ पानीपाग विज्ञान केन्द्र भुवनेश्वर रे 10 अक्टूबर 2024 रे पानीपाग सूचना नै आपण मन गनि कटरे प्रस्तुत अछि। गत 24 घंटा मध्य रे राज्य रे सामान्य रो मध्यम धरणर वर्षा होई जाय छि। विशेष करी केउं झरे सर्वाधिक जोडा रे 4.6 मिलीमीटर, मयूरभंज नयना रे 32.2 मिलीमीटर, କନ୍ଧମାଳରେ ବାଲିଗୁଡ଼ାରେ 3.0 ମିଲିମିଟର, ତା ସହିତ ରାଜ୍ୟରେ କେତୋଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଅଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟାର ପ୍ରଭାବ ନାହିଁ, କିନ୍ତୁ ଏହି ବଙ୍ଗୋପସାଗର ମଧ୍ୟରେ ଏକ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଅଛି। ଏ ବାୟୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବା ସହିତ ଉତ୍ତର ଆଭ୍ୟନ୍ତରୀଣରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ସୃଷ୍ଟି ହୋଇଅଛି। ଏହାଫଳରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ ଦିନରେ ମଧ୍ୟ ସେହିପରି ଭାବରେ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ଅଛି। ଏଭଳି ଭାବରେ ଯଦି ତୃତୀୟ, ଚତୁର୍ଥ, ସାତ ଦିନ ପର୍ଯ୍ୟନ୍ତ ଦେଖାଯିବ ପାଣିପାଗ ସୂଚନା କେନ୍ଦ୍ର ତରଫରୁ କୌଣସି ଚେତାବନୀ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ, ଆଉ ଶୁଖିଲା ରହିବା ସହିତ ମେଘୁଆ ପାଗ ରହିବ, କିନ୍ତୁ କୌଣସି ଚେତାବନୀ ପାଣିପାଗ ତରଫରୁ ଦିଆଯାଇ ନାହିଁ। ପାର୍ବଣ ଋତୁ ଆସୁଥିବାରୁ ଅଷ୍ଟମୀ, ନବମୀ, ଦଶମୀରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ମେଘୁଆ ଟିକେ ରହିବ।